ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ସାଆନ୍ତ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପଦ୍ମପଲାଶ ଲୋଚନ ମହାପ୍ରଭୁ, ବଳିଆର ଭୁଜ, ଚକା ନୟନ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମୋ କାଳିଆ ସାଆନ୍ତ। ଯେଉଁ ଜାତିର ନାଁ ଜଗନ୍ନାଥ, ତା ଜାତକର ନାଁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଏ ଓଡ଼ିଆ ଜାତିର କିଛି ମୂଲ୍ୟ ନାହିଁ, ଏ ଓଡ଼ିଆ ଜାତିର କିଛି ପରିଚୟ ନାହିଁ। ଯେଉଁ ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ସାରା ବିଶ୍ୱରେ ପରିଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ପବିତ୍ର ଏହି ଅଗଣାରେ ଭକ୍ତିପ୍ରୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ଜଣେ ପରମ ଭକ୍ତଙ୍କର କଥା କହିବି। ତାଙ୍କ ନାଁ ହେଉଛନ୍ତି ଲାଣ୍ଡି ମାତା। ସେ ଶ୍ରୀକ୍ଷେତ୍ରର ଗୋଟିଏ କୁଡ଼ିଆ ଘରେ ତାଙ୍କର ଜୀବନଯାପନ କରନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେ ପରମ ଭକ୍ତ। ଦିନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଗୋଟିଏ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ 60 ପଉଟି ଭୋଗ ମହାପ୍ରଭୁଙ୍କୁ ଲାଗି ହେଉଥାଏ, कुछ इस तरह से ଲାଣ୍ଡି बनाया ମାତା जाता ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଥାନ୍ତି। ମନେ ମନେ ଭାବୁଥାନ୍ତି, ମୋ ଧନ, ମୋ ପୁଅ ପ୍ରତ୍ୟେକ ଦିନ କେତେ ମିଠା ଅନ୍ନ ଖାଉଛି, କେତେ ଭୋଗରାଗ ଖାଉଛି। ମୋ ପୁଅର ଦେହମଣ ଯାକ ସତେ ଯେ ଏଇ ମିଠା ଖାଇ ଖାଇ ସବୁ ଜୀବାଣୁ ଗୁଡ଼ାକ ପେଟ ଖରାପ କରିଦେବେ। ତେଣୁ ଚିନ୍ତା କଲା, ମୁଁ ପ୍ରତ୍ୟେକ ଦିନ କାଲିଠୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପିତା ଭୋଗ ଆଣିକିରି ଆସିବି। ଦର୍ଶକ ବନ୍ଧୁ, ଭକ୍ତ ଲାଣ୍ଡି ମାତା ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପିତା ଭୋଗ ଆଣି ରତ୍ନ ସିଂହାସନ ନିକଟକୁ ଆସେ ଏବଂ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ସେ ପିତା ଭୋଗ ସମର୍ପଣ କରେ। ଏମିତି ପ୍ରତ୍ୟେକ ଦିନ ଚାଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପିତା ଭୋଗ ଆଣେ। ମହାପ୍ରଭୁ ରତ୍ନ ସିଂହାସନରୁ ହାତ